ରଜର 3 ଦିନ ପରେ, ଅର୍ଥାତ୍ ରଜର ଚତୁର୍ଥ ଦିନରେ ହୋଇଥାଏ ବସୁମତୀ ସ୍ନାନ। ଏହା ଘରର ମାମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ପିଢ଼ାଟିଏ ପକାଇ ଘରକରଣା ଓ ଚାଷବାସର ଆୟୁଧକୁ ରଖି ସିନ୍ଦୁର ଲଗାଇ ବନ୍ଦାପନା କରି ପୂଜାର୍ଚ୍ଚନା କରାଯାଇଥାଏ। ଚାଷ କାର୍ଯ୍ୟରେ ଲାଗିବାକୁ ଥିବା ଉପକରଣ ଓ ରଜ 3 ଦିନ କାମରୁ ବିରତି ନେଇଥିବା ଶିଳ, ଶିଳପୁଆ, ହେମଦସ୍ତା, ପନିକି, କୋରଣା ଆଦି ମଧ୍ୟ ଆଜିର ବସୁମତୀ ସ୍ନାନ ପରେ ଫେରିବେ ନିଜ ନିଜ କାମକୁ। ଆଗକୁ ଚାଷ ଆରମ୍ଭ ହେବା ସହିତ ସମସ୍ତେ ଲାଗି ପଡ଼ିବେ ନିଜ ନିଜ କାମରେ। ରଜ 3 ଦିନର ରଜ ଅବକାଶ, ହସ ଖୁସି, ପିଠାପଣା ଓ ଖେଳକୁଦ ପରେ ଏବେ ଚାଷୀ ଭାଇଙ୍କୁ ଆଉ ନିଶ୍ୱାସ ମାରିବାକୁ ସମୟ ମିଳିବନି। ମାଟି ମା ଓ ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ଆରମ୍ଭ କରିବେ ଚାଷ କାମ।